ଏବେ ଆସିବା ପଢ଼ାରେ ସ୍ଥିରତା ଆସିବା ସ୍ମରଣ ଶକ୍ତି ବୃद्धି ପାଇଁକି ସବୁବେଳେ ଦେଖିବେ ପିଲାର ବହି ଭିତରେ ଗୋଟେ ମୟୂର ପୁଚ୍ଛକୁ ବା ମୟୂର ଚନ୍ଦ୍ରିକାକୁ ରଖିଲେ ପିଲାର ସବୁବେଳେ ପଢ଼ାରେ ସ୍ମରଣ ଶକ୍ତି ଆସେ। ତ ନିଶ୍ଚିତ ଭାବରେ ଆପଣ ଦେଖିବେ ବହି ଭିତରେ ଗୋଟେ ମୟୂର ପୁଚ୍ଛ ରଖିବାକୁ ଚେଷ୍ଟା କରିବେ। ପିଲାର ବହି ଭିତରେ ଆସିବେ ଆଉ ଗୋଟେ ଜିନିଷ କ'ଣ କରିବେ, ଯେଉଁ ଟେବୁଲରେ ପିଲା ପଢ଼ୁଛି ବା ତଳେ ପଢ଼ୁଛି ବସିକି ବା ପିଲା ଯେଉଁ ରୁମ୍ରେ ବସି ପଢ଼ୁଛି ସେ ରୁମ୍ରେ ଆପଣ ଗଣେଶ ଗୋଟେ ଛୋଟ ମୂର୍ତ୍ତିଟେ ସ୍ଥାପନ କରି ରଖିବେ ଏବଂ ତା ଦୁଇପଟ ସାଇଡ଼୍ରେ ଆପଣ ଏଠି ବି ପ୍ରଶ୍ନ ତ କେଉଁ ପଟ ଦିଗରେ ରଖିବେ ଆଜ୍ଞା ବାସ୍ତୁ ଅନୁସାରେ ପୂର୍ବପଟ କାନ୍ଥରେ ରଖିପାରିବେ କିମ୍ବା ବେଟର ଦକ୍ଷିଣ ପଟ କାନ୍ଥରେ ଗଣେଶ ବା ଉତ୍ତର ପଟ ରଖିକି ବା ଦକ୍ଷିଣ ମୁହଁ କରି ରଖିପାରିବେ ଆଜ୍ଞା ଗଣେଶକୁ କିମ୍ବା ପୂର୍ବପଟ ମୁଖ ରଖିକି ଆଉ ଉତ୍ତରକୁ ପଶ୍ଚିମ ମୁଖକୁ ରଖିପାରିବେ। କିନ୍ତୁ ପୂର୍ବ ଦକ୍ଷିଣ କାନ୍ଥରେ ରଖିବା ବିଶେଷ ଭାବରେ ଗୁରୁତ୍ୱ। ପୂର୍ବ ଦକ୍ଷିଣ କାନ୍ଥରେ ଗୋଟେ ଗଣେଶକୁ ରଖି ତାଙ୍କ ଦୁଇ ସାଇଡ଼୍ରେ ଦୁଇଟା ମୟୂର ପୁଚ୍ଛ ରଖିବେ ଆଜ୍ଞା ଗୋଟେ କରିକି ରଖିଲେ ସେଇଟା ବେଟର ହେବ। ପିଲାର ପଢ଼ା ଟେବୁଲ ଉପରେ ରଖିବେ ଯଦି ଆପଣ ବେଟର ହେବ। ତ ଏ ପ୍ରକାର ଭାବରେ ଯଦି କରନ୍ତି ପିଲାର ମାନସିକ ସ୍ଥିରତା ଆସିବା ସହିତ ପିଲାର ଦୁଷ୍ଟାମିରେ ହ୍ରାସ ହୋଇଥାଏ ଏବଂ ପିଲା ପାଠପଢ଼ା ପ୍ରତି ମନ ଲାଗିଥାଏ ଏବଂ ଦେଖିବେ ବିଶେଷ ଭାବରେ ଏହାର ସମସ୍ତ ଗ୍ରହରିଷ୍ଟ ମଧ୍ୟ ଖଣ୍ଡନ ହୁଏ। ଯଦି ଘରେ କିଛି ବାସ୍ତୁ ଦୋଷ ମଧ୍ୟ ଥାଏ ପିଲାର ମଧ୍ୟ ବି ସେ ବି ନାଶ ହୋଇଥାଏ। ଏସବୁ କରିବା ଦ୍ୱାରା ପିଲାର ସ୍ମରଣ ଶକ୍ତି ବୃଦ୍ଧି ଘଟେ, ବିଦ୍ୟାରେ ଉନ୍ନତି ଆସିଥାଏ।